ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସନ୍ତାନ ବାଧା ଆସୁଛି, ସନ୍ତାନରେ କଷ୍ଟ ମିଳୁଛି, ସନ୍ତାନଙ୍କର ବିବାହ ନିମିତ୍ତ କୌଣସି ବାଧା ଆସୁଛି, ଅନ୍ୟଥା ଗର୍ଭାଶୟ ଧାରଣ କରିବା ପାଇଁ ବାରମ୍ବାର ଗର୍ଭାଶୟ ନଷ୍ଟ ହେଉଛି, ତା ନିଶ୍ଚିତ ରୂପରେ ସୁନ୍ଦର ଉପାୟଟା ମନେ ରଖିଥାନ୍ତୁ। ରବିବାରକୁ ଛାଡ଼ି ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣ ଲଗାତାର 6 ମାସ ଭକ୍ତିପୂର୍ବକ, ଶ୍ରଦ୍ଧାପୂର୍ବକ ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ, ଏକ ପିତ୍ତଳ ଲୋଟା ବା କାଂସ୍ୟ ଲୋଟାରେ ଜଳ, ଅରୁଆ ଚାଉଳ, ଦୁଗ୍ଧ, ମିଶ୍ରି, କଳା ରାଶି, ଘିଅ ଟିକେ ପକାଇ ଏବଂ ଯଦି ମିଶ୍ରି ନହେଲେ କନ୍ଦ ପକାଇବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ। ଓମ୍ ଜୟ ଶ୍ରୀ ହରି, ଏହି ମନ୍ତ୍ରରେ ଆପଣ ନଅ ଥର ଜପ କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପାଞ୍ଚ ଥର ଭ୍ରମଣ କରନ୍ତୁ। ଚତୁର୍ପାର୍ଶ୍ୱରେ ହାତ ଯୋଡ଼ି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇ ହାତ ଯୋଡ଼ନ୍ତୁ। ନଅ ଥର ଜପି ସାରିଲା ପରେ ଏକ ପୂର୍ବାଭିମୁଖ ହୋଇ ଠିଆ ହୋଇ ଦୀପଟି ଜାଳନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତଃ, ଏହି ମନ୍ତ୍ରକୁ ଆପଣ ମିନିମମ୍ 27 ଥର ଜପ କରନ୍ତୁ ଏବଂ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ପଡ଼ିଥିବା କିଛି ଅଶ୍ୱତ୍ଥ ପତ୍ରକୁ ସଂଗ୍ରହ କରନ୍ତୁ। ୟାନି କଞ୍ଚା ପତ୍ର ହେଇଥିବା ଦରକାର, କଟା ନ ହେଇଥିବା ଦରକାର, କୁଟା ନ ହେଇଥିବା ଦରକାର। ସେ ପତ୍ରକୁ ସଂଗୃହୀତ କରି ଘରକୁ ଆଣନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ରୋଲି ନଚେତ୍ ସିନ୍ଦୁରକୁ ପାଣିରେ ଗୋଳାନ୍ତୁ। ଅନାମିକା ଆଙ୍ଗୁଳିରେ ରାମ ଲେଖନ୍ତୁ। ଲେଖି ହନୁମାନଙ୍କର ଫଟୋ ଯେଉଁଠି ଥିବ ଆପଣ ଘରେ ରଖିଥିବେ ବା ମୂର୍ତ୍ତି ଅଛି, ତାଙ୍କ ଚରଣାର ବିନ୍ଦୁରେ ରଖିଦିଅନ୍ତୁ। ନିଶ୍ଚିତ ରୂପରେ ମନୋକାମନାକୁ ଚିନ୍ତନ କରନ୍ତୁ। ହେ ପ୍ରଭୁ, ମୋର ସୁପୁତ୍ରଟି ପ୍ରାପ୍ତି ହେଉ। ହେ ପ୍ରଭୁ, ମୋର ବନ୍ଧ୍ୟା ଦୋଷ ଦୂର ହଉ। ହେ ପ୍ରଭୁ, ମୋର ସୁସନ୍ତାନ ପ୍ରାପ୍ତି ହେଉ। ଚିନ୍ତନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ ସନ୍ତାନ ପ୍ରାପ୍ତି ଯୋଗ ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 20 ମେ 2026 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଆର୍ଦ୍ରା ନକ୍ଷତ୍ର। ପ୍ରାତଃ 6ଟା 1 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ, ତତ୍ପଶ୍ଚାତ ପୁନର୍ବସୁ ନକ୍ଷତ୍ର ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 10 ମିନିଟ୍ ଠାରୁ 8ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 40 ମିନିଟ୍, ପୁନଃ ସାୟಂ 3ଟା 1 ମିନିଟ୍ ଠାରୁ 6ଟା 17 ମିନିଟ୍। ଏତଦ୍ ବ୍ୟତୀତ ରାତ୍ର 7ଟା 38 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବର୍ଜିତ। ଆଜି ଦିନର ଘାତ ବାର, କେଉଁ ରାଶିକୁ ଘାତ ବାର ଅଛି? ଆଜି ହେଉଛି ବୁଧବାର, କର୍କଟ ରାଶିକୁ ଘାତ ବାର ଅଛି। ଯାହାର ରାଶି ହେଉଛି କର୍କଟ, ଟିକେ ସାବଧାନ ରହିବେ ବା କର୍କଟ ଲଗ୍ନ, ତଥାପି ସାବଧାନ ରହିବେ। ଆଜି ଦିନର ଘାତ ଚନ୍ଦ୍ର, କନ୍ୟା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ବିଛା ରାଶି ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଯୋଗ ଦେଖା ଦେଉଛି। ଭାଗ୍ୟର ପରିବର୍ତ୍ତନତା ମଧ୍ୟ ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ସହଯୋଗତା ମିଳିବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା, ଆନନ୍ଦତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି, ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବତା ଦେଖାଦେବ ନାହିଁ। କିଛି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରିବାକୁ ଚାହୁଁଛନ୍ତି ବା ପ୍ଲାନ୍ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ପରିବର୍ତ୍ତନତା ଆସିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି, ବିଦ୍ୟା ଏବଂ ଚିନ୍ତାଧାରାକୁ ନେଇ ଯଥେଷ୍ଟ ସଫଳତା ଦେଖାଦେବ। ଆନନ୍ଦତା ମଧ୍ୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଅସନ୍ତୁଷ୍ଟତା, ଅଶାନ୍ତି ଆପଣଙ୍କୁ ଦୁଃଖାନ ସମସ୍ୟାରେ ପକାଇପାରେ। ବିଶେଷ କରି କୌଣସି ସନ୍ଦେହତା କରିବା ବା କନଫ୍ୟୁଜନ ହୋଇ କୌଣସି କାର୍ଯ୍ୟ କରିବା ଠିକ୍ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା କରୁଛନ୍ତି, ପ୍ରଥମତଃ ସ୍ୱାସ୍ଥ୍ୟ ଏବଂ କର୍ତ୍ତବ୍ୟତା ଏବଂ ନିଜର ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ଶତ୍ରୁ ବୃଦ୍ଧି ହେଇପାରନ୍ତି, ଟିକେ ସାବଧାନ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜବା ପୁଷ୍ପ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ଘୃତ ଯୁକ୍ତ ବତୀ କର୍ପୂର ସହିତ ଆଳତି କରନ୍ତୁ ସୂର୍ଯ୍ୟଙ୍କୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସରେ ବେଟର ରହିବ। ଖର୍ଚ୍ଚ ତ ଅଛି, ଇନକମ୍ ସୋର୍ସରେ ଠିକଠାକ ରହିବ। କିନ୍ତୁ ଦୂରଯାତ୍ରା କରୁଛନ୍ତି, ତାହା ମଧ୍ୟ ସଫଳତା ଦେଖାଦେବ। ଭ୍ରମଣ କରୁଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଦେଖାଦେବ। କିନ୍ତୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ନିଜର ବୁଦ୍ଧି ଏବଂ ବିଦ୍ୟାକୁ ଯଥାର୍ଥରେ ଲଗାନ୍ତୁ, ଅଯଥାରେ ଲଗାନ୍ତୁ ନାହିଁ, ଯାହାଫଳରେ ସମ୍ମାନିତ ହାରାସମେଣ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଆଜିର lucky numbers 9, lucky colours red, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। କର୍ମ କ୍ଷେତ୍ରରେ ସଫଳତା ଦେଖାଦେବା ନିଃସନ୍ଦେହତା ଅଛି, କୌଣସି ସନ୍ଦେହତାପୂର୍ଣ୍ଣ ନୁହେଁ। କିନ୍ତୁ ନିଜର ନିଷ୍ଠାବାନ ସହିତ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଭାଇ ଭଉଣୀ, ମିତ୍ର ବା କୌଣସି ବନ୍ଧୁବାନ୍ଧବ ଭିତରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ରିସ୍କ ନେବା ଉଚିତ ନୁହେଁ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଭାଗ୍ୟରେ ପରିବର୍ତ୍ତନତା ଦେଖାଦେବ, କର୍ମରେ ମଧ୍ୟ ସଫଳତା ଦେଖାଦେବ। ଜିଦ୍ଦି କରିବା ଉଚିତ ନୁହେଁ। ଲୋକଙ୍କୁ ଚିହ୍ନିବା ବହୁତ ଆବଶ୍ୟକତା ଅଛି ଏବଂ ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା, ଆଦରତା ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଗାଡ଼ି ଘୋଡ଼ା କ୍ରୟ କରିପାରନ୍ତି ବା ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ସୁଧାର ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସେଥିରେ ଆନନ୍ଦ ଦେଖାଦେବ। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବିଦ୍ୟା ଅଧ୍ୟୟନ କରିଛନ୍ତି, ବିଦ୍ୟାର ମଧ୍ୟ ସଫଳତା ଦେଖାଦେବ ଏବଂ କୌଣସି ଜବ୍ କ୍ଷେତ୍ରରେ ଅଛନ୍ତି ବା କୌଣସି ବେପାର ବାଣିଜ୍ୟରେ ଅଛନ୍ତି, ସେଥିରେ ମଧ୍ୟ ଠିକଠାକ ରହିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ। ତଥାପି କର୍ତ୍ତବ୍ୟ ଆଉ ନିଷ୍ଠା ବହୁତ ଆବଶ୍ୟକତା ଅଛି। ଯାହା ହେଉଛି ଶ୍ରଦ୍ଧାପୂର୍ବକ। କରିବା ଆବଶ୍ୟକତା ଅଛି। ଧୈର୍ଯ୍ୟର ସହିତ ସହନ ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ତ୍ତବ୍ୟ ନିଷ୍ଠାବାନ ହବା, କର୍ତ୍ତବ୍ୟବାନ ହବା, ଧୈର୍ଯ୍ୟବାନ ହବା, ତାହେଲେ ଅଧିକ ଲାଭ ରହିବ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। କାହାରି ରିସ୍କ ମଧ୍ୟ ନେବା ଉଚିତ ନୁହେଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କର୍ଜ କିଛି ଲୁପ୍ତ ଦେଖାଦେବ। ନୂତନ କର୍ଜକୁ ପ୍ରାରମ୍ଭତା ଦେଖାଦେଉଛି। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୁଶ ଜଳ ଦାନ କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅଛି ଦେଖାଦେଉଛି, ବଟ୍ ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ଚତୁରତା, ଆପଣଙ୍କର ସମଝଦାରୀ ବହୁତ ଉଚ୍ଚ କୋଟି ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କା ଭଲେ ନା କାମ। ନିଜ କର୍ତ୍ତବ୍ୟ ନିଜ ନିଷ୍ଠାବାନ ହେବା ବହୁତ ଆବଶ୍ୟକ ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅ। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରଥମତଃ ଓଜନ ଦେଖି ଭୋଜନ କରିବା ବହୁତ ଆବଶ୍ୟକତା ଅଛି। କାହା କଥାରେ ପଡ଼ନ୍ତୁ ନାହିଁ, କୌଣସି ରିସ୍କ ନିଅନ୍ତୁ ନାହିଁ। ଏହା ନୁହେଁ ଆଜି ସମୟ ଖରାପ ଅଛି, ସେମିତି ନୁହେଁ। କିଛି ଗ୍ରହର ଚାଲ ଏମିତି ଅଛି, ଯାହା ଫଳରେ ଭବିଷ୍ୟତରେ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। ଯେତିକି ଆପଣ ପାଖରେ ଶରୀର, ସେତିକି ଚାଦର ଘୋଡ଼େଇବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ମଚାରୀ ବା ନିଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ବୟୋଜ୍ୟେଷ୍ଠ ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦେବା ଏବଂ ନିଜ କର୍ମକ୍ଷେତ୍ର ପ୍ରତି ଫୋକସ୍ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି, କିଛି ଭିକ୍ଷୁକ ବା କିଛି ଗରିବ ବ୍ୟକ୍ତିଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ ବା ମିଠା ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।